ଚେନ୍ନାଇ ସୁପର କିଙ୍ଗସ୍ ଓ ରାଜସ୍ଥାନ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି ପଡ଼ିଆକୁ ଆସିବା ପରେ ସେ ନିଜ ନାମରେ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ଧୋନି ଆଇପିଏଲରେ ଗୋଟିଏ ଦଳ ପାଇଁ ସର୍ବାଧିକ ମ୍ୟାଚ୍ରେ ଅଧିନାୟକତ୍ୱ କରିବାରେ ପ୍ରଥମ କ୍ରିକେଟର ହୋଇଛନ୍ତି। ଧୋନି ସିଏସ୍କେ ପାଇଁ ଏହି ମ୍ୟାଚ୍କୁ ମିଶାଇ 200ଟି ମ୍ୟାଚ୍ରେ ଅଧିନାୟକ କରିଛନ୍ତି। ଏହା ବ୍ୟତୀତ ସେ ରାଇଜିଂ ପୁଣେ ସୁପର ଜାଏଣ୍ଟସର ଅଧିନାୟକ ମଧ୍ୟ ରହିଛନ୍ତି, ଯାହା ପାଇଁ ସିଏସ୍କେ ଟିମ୍ର ମାଲିକ ତଥା ବିସିସିଆଇର ପୂର୍ବତନ ସଭାପତି ତଥା ଆଇସିସିର ପୂର୍ବତନ ଅଧ୍ୟକ୍ଷ ଏନ୍ ଶ୍ରୀନିବାସ ଧୋନିଙ୍କୁ ସମ୍ମାନିତ କରିଥିଲେ। ଏହି ସମୟରେ ଚିତ୍ରା ଶ୍ରୀନିବାସ ଏବଂ ରୂପା ଗୁରୁନାଥ ମଧ୍ୟ ତାଙ୍କ ସହ ଉପସ୍ଥିତ ଥିଲେ। ଧୋନିଙ୍କ ଅଧିନାୟକତ୍ୱରେ ସିଏସ୍କେ 2010, 2011, 2018 ଏବଂ 2021ରେ ଟାଇଟଲ ଜିତିଥିଲେ। ଏହା ବ୍ୟତୀତ ସେ 15ଟି ସିଜିନ୍ ମଧ୍ୟରୁ 11 ଥର ନିଜ ଦଳକୁ ସେମିଫାଇନାଲ ନେଇଛନ୍ତି। ଚାରିଥର ଟ୍ରଫି ଜିତିବା ବ୍ୟତୀତ ଦଳ ପାଞ୍ଚ ଥର ରନର ଅପ୍ ହୋଇଛି। ଧୋନି ଆଜିର ମ୍ୟାଚ୍ ପର୍ଯ୍ୟନ୍ତ ସମଗ୍ର ଆଇପିଏଲରେ 213ଟି ମ୍ୟାଚ୍ରେ ଅଧିନାୟକତ୍ୱ କରିଛନ୍ତି। ଏଥିରୁ ସେ 125ଟି ମ୍ୟାଚ୍ ଜିତିଛନ୍ତି। ଏହା ବ୍ୟତୀତ 87ଟି ମ୍ୟାଚ୍ ହାରି ଯାଇଛନ୍ତି। ଗୋଟିଏ ମ୍ୟାଚ୍ ଅସ୍ପଷ୍ଟ ଅଟେ। ତାଙ୍କର ବିଜୟୀ ପ୍ରତିଶତ ହେଉଛି 58.96। ସେ ଆଇପିଏଲର ଅନ୍ୟତମ ସଫଳ ଅଧିନାୟକ।